ସର୍ବଭାରତୀୟ ଓପନ୍ କରାଟେ ଚମ୍ପିୟନ୍ସିପ୍ କଳାହାଣ୍ଡି ଖେଳାଳିଙ୍କୁ 8 ପଦକ। ଭୁବନେଶ୍ୱର ରେଲୱେ ଇଣ୍ଡୋର ଷ୍ଟାଡିୟମ୍ଠାରେ ଗତ 23-25 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ଓପନ୍ କରାଟେ ଚମ୍ପିୟନ୍ସିପ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାରୁ କରାଟେ ଖେଳାଳି, କଳାହାଣ୍ଡି କରାଟେ ସଂଘ ସମ୍ପାଦକ ତଥା କୋଚ୍ କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଲୋକେଶ ରଞ୍ଜନ ନ୍ୟାଲ 9 ବର୍ଷରୁ କମ୍ ବାଳକ ବିଭାଗ କୁମିତେରେ ସ୍ୱର୍ଣ୍ଣପଦକ ହାସଲ କରିଥିଲେ। ସେହିପରି ଶୁଭ୍ରଜିତ ନାୟକ 9 ବର୍ଷରୁ କମ୍ ବାଳକ ବିଭାଗ କୁମିତେରେ ରୌପ୍ୟ ପଦକ, ଅଂଶୁମାନଙ୍କର 11 ବର୍ଷ ବାଳକ ବିଭାଗରେ କାତାରେ ରୌପ୍ୟ ପଦକ ଏବଂ 35 କେଜି ବାଳକ ବିଭାଗ କୁମିତେରେ କାଂସ୍ୟ ପଦକ ଜିତିଥିଲେ। ନିଖିଲ ପଣ୍ଡା 12 ବର୍ଷ 40 କେଜିରୁ ଅଧିକ ବାଳକ ବିଭାଗ କୁମିତେରେ କାଂସ୍ୟ ପଦକ, ଭୂମିକର ଭୋଇ 8 ବର୍ଷ ବାଳକ ବିଭାଗରେ କୁମିତେରେ ରୌପ୍ୟ ପଦକ ଏବଂ କାତାରେ କାଂସ୍ୟ ପଦକ, ଆର୍ ନିଖିଲେଶ 11 ବର୍ଷ ବାଳକ ବିଭାଗରେ କାତାରେ କାଂସ୍ୟ ପଦକ ପାଇଥିଲେ। ଏହି ଖେଳାଳିମାନେ ପଦକ ଜିତି ଆମ ଜିଲ୍ଲା ପାଇଁ ଗୌରବ ଆଣିଥିଲେ। ପଦକ ବିଜେତାମାନଙ୍କୁ ରାଜ୍ୟ ତଥା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବାବେଳେ କରାଟେ ସଂଘ କଳାହାଣ୍ଡି ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।